ଲାବଣ୍ୟଦେଇପୁର ଗ୍ରାମରେ ସମାଜସେବୀଙ୍କ ଦ୍ୱାରା ଅନୁଷ୍ଠିତ ହେଲା ଲୋକ ସଚେତନତା ଶିବିର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଶରତ ଥାନା ଅଧୀନସ୍ଥ ଲାବଣ୍ୟଦେଇପୁର ଅଞ୍ଚଳ ତଥା ଏହାର ଆଖପାଖ ଅଞ୍ଚଳରେ ସରକାରଙ୍କ ବିଭିନ୍ନ ଯୋଜନା ଅପହଞ୍ଚ ଦୂରତାରେ। ବିଭିନ୍ନ ସମୟରେ ଗ୍ରାମର ବିଭିନ୍ନ ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ ବାରମ୍ବାର ସରକାରଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ସରକାର ଗ୍ରାମର ବିଭିନ୍ନ ସମସ୍ୟା ଉପରେ ଅଣଦେଖା କରୁଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ କପ୍ତିପଦା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବାରମ୍ବାର ଧାରଣା ଦେଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ହୋଇ ରହିଯାଇଛି। ଅଞ୍ଚଳର ବିଭିନ୍ନ ସମସ୍ୟା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ, ବିଜୁ ପକ୍କା ଘର, ଭତ୍ତା, ଲେବର କାର୍ଡ, ଜବ୍ କାର୍ଡ, ଆଧାର କାର୍ଡ ଏପର୍ଯ୍ୟନ୍ତ ବହୁ ଲୋକଙ୍କ ନିକଟରେ ପହଞ୍ଚି ପାରିନାହିଁ। ବହୁ ସମୟରେ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଲୋକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଗାରଡ଼ି ସନ୍ଦେହ କରି ଲୋକଙ୍କୁ ହତ୍ୟା କରିବାକୁ ପଛଉନାହାନ୍ତି। ଏପରି ଘଟଣା ଅଞ୍ଚଳରୁ ବାରମ୍ବାର ଆସୁଥିବାରୁ ଲୋକଙ୍କୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ଏସବୁ କାର୍ଯ୍ୟରୁ ଦୂରେଇ ରହିବାକୁ ତଥା କିପରି ଲୋକଙ୍କ ନିକଟରେ ସେମାନଙ୍କ ମୌଳିକ ସୁବିଧା ପହଞ୍ଚାଇ ହେବ, ବିଭିନ୍ନ ସମୟରେ ଦେହ ଖରାପ ହେଲେ ଗୁଣି ହୋଇଛି କହି ମେଡ଼ିକାଲକୁ ନ ଆଣି ଗୁଣି ଗାରଡ଼ି ଫୁଙ୍କା ଝଡ଼ା କରିଥାନ୍ତି ଅଞ୍ଚଳର ଲୋକେ। ଏଣୁ ଦେହ ଖରାପ ହେଲେ ତୁରନ୍ତ ନିକଟସ୍ଥ ମେଡ଼ିକାଲକୁ ନେଇ ଡାକ୍ତରଙ୍କ ପରାମର୍ଶ ନେବାକୁ ଲୋକଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ଲାବଣ୍ୟଦୀପୁର ଗ୍ରାମର ସ୍ୱେଚ୍ଛାସେବୀ ଯୁବକ ଜଗଦୀଶ ମୁର୍ମୁ ଲାବଣ୍ୟଦୀପୁର ଗ୍ରାମରେ ଏକ ଲୋକ ସଚେତନତା ଶିବିର ଆୟୋଜନ କରି ଲୋକଙ୍କୁ ସଚେତନତା କରାଇଥିଲେ। ଶ୍ରୀଯୁକ୍ତ ମୁର୍ମୁଙ୍କ ନେତୃତ୍ୱରେ ରେଙ୍ଗେ ରାବାଙ୍ଗ ଗରିବ ସଂଘ ଆନୁକୂଲ୍ୟରେ ଏହି ସଚେତନତା ଶିବିର ଆୟୋଜନ କରିଥିବା ବେଳେ ଶରତ ଓ ଲାବଣ୍ୟଦୀପୁର ଗ୍ରାମର 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ସଚେତନତା ଶିବିରରେ ଉପସ୍ଥିତ ଥିବାବେଳେ ମ୍ୟୁଜିସିଆନ୍ ଧୀରେନ୍ଦ୍ର ବେକୁଳିଆ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଶରତ ଜିପି, 1 ନମ୍ବର ୱାର୍ଡ଼। ଆମ ଗାଁରେ ପାଣିର ସମସ୍ୟା ଥିଲା, ଏବେ ମଧ୍ୟ ଅଛି। ଦୀର୍ଘ 10 ଦଶନ୍ଧି ଧରି ଆମ ଗାଁରେ ଯେତେ ଗୁଡ଼ାଏ ପାଣି ସମସ୍ୟା ଥିଲେ ମଧ୍ୟ ରାସ୍ତାଘାଟ ସମସ୍ୟା ଅଛି। ସରକାର ପାଖରୁ ନିହାତି ଜରୁରୀ କଲେ ବି, ଦାବି କଲେ ବି କୌଣସି ସୁଫଳ ମିଳୁନାହିଁ। ଏବଂ ଆମ ଗାଁରେ ବିଭିନ୍ନ ପ୍ରକାର ଭତ୍ତା ପାଉଥିବା ବୁଢ଼ା ବୁଢ଼ୀ ଏବଂ ବିକଳାଙ୍ଗ ଶ୍ରେଣୀର ବ୍ୟକ୍ତିମାନେ ଅଛନ୍ତି। ସେମାନେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଆମେ ଏଇଭଳିଆ ବିଭିନ୍ନ ସମସ୍ୟାକୁ ଆମର ଏ ଗରିବ ସଂଘ ନିକଟରେ ମୁଁ ଦାବି କରୁଛି। ଆଗାମୀ ଭବିଷ୍ୟତରେ ଏଇଭଳିଆ ନ୍ୟାଯ୍ୟ ପ୍ରାପ୍ୟ ଯୋଜନା ଗୁଡ଼ିକ ସରକାର ହାତରୁ ଆମକୁ ଯେମିତି ମିଳିବ, ସେ ଅନୁସାରେ ମୁଁ ବିଶେଷ ଅନୁରୋଧ କଲି। ମୁଁ ଧୀରେନ ବେଙ୍କୁଳିଆ ଆଉ ଲାବନ୍ଦୀପୁର ଜିପିରେ 9 ନମ୍ବର ୱାର୍ଡ଼ରେ ମୋ ଘର। ଆଜି ଆମେ ଏଠି ଗରିବ ଦୁଃଖୀ ସଂଘ ଗୋଟେ କରିକି ଗୋଟେ ଆଲୋଚନା କରୁଥିଲୁ, ସଚେତନତା କର୍ମଶାଳା। ଜୟ ଭାଇଙ୍କ ସାଙ୍ଗରେ ଆଲୋଚନା କରି କେମିତି ଗରିବ ଲୋକମାନେ ତାଙ୍କର ହକ୍ ଅଧିକାର ନ୍ୟାୟରୁ ବଞ୍ଚିତ ହୋଇପାରୁଛନ୍ତି, ହୋଇଯାଉଛନ୍ତି ସେମାନେ ପ୍ରକୃତରେ।